ଅକ୍ଲାନ୍ତ ପରିଶ୍ରମ ପରେ ଯେତେବେଳେ ସଫଳତା ମିଳେ, ଅପେକ୍ଷାରେ ତ ବାପା ମାଆଙ୍କ ସ୍ୱପ୍ନ ଯେବେ ସାକାର ହୁଏ, ସେ ମୁହୂର୍ତ୍ତ ସ୍ୱର୍ଣ୍ଣିମ ମୁହୂର୍ତ୍ତ ପାଲଟିଯାଏ। କାରଣ ଯେତେବେଳେ ବାପା ଅଟୋ ଚଳାଇ ପୁଅକୁ ମଣିଷ କରିବା ପାଇଁ ଚେଷ୍ଟା କରନ୍ତି ଆଉ ପୁଅ ସ୍ୱର୍ଣ୍ଣ ପଦକ ପାଇ ଘରକୁ ଫେରନ୍ତି, ତାଠାରୁ ଖୁସିର ମୁହୂର୍ତ୍ତ ବା କ'ଣ ହୋଇପାରେ। ସେଭଳି ଏକ ପ୍ରେରଣାଦାୟୀ କାହାଣୀ ଦେଖିବାକୁ ମିଳିଛି ନରସିଂହପୁର ବାଲିଝର ପଞ୍ଚାୟତ କଳାମାଟିଆ ଗାଁରେ। ଗ୍ରାମର ନିତ୍ୟାଶ୍ରୀ ରଞ୍ଜନ ସ୍ୱାଇଁ ଉତ୍କଳ ବିଶ୍ୱବିଦ୍ୟାଳୟ ଇତିହାସ ବିଭାଗ ସ୍ନାତକୋତ୍ତର ବିଷୟରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଏ ନେଇ ଗତ April 30 ଉତ୍କଳ ବିଶ୍ୱବିଦ୍ୟାଳୟର 51ତମ ସମାବର୍ତ୍ତନ ଉତ୍ସବରେ ତାଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଛି। ଆର୍ଥିକ ଅଭାବର ମଧ୍ୟ ପରିଲକ୍ଷିତ ହୋଇଛି ମୋ ପ୍ରତି, ତ ଏହା ସତ୍ୟ ମଧ୍ୟ 2 ବର୍ଷ ପରେ ମୁଁ ସଫଳତା ପାଇଛି ୟୁନିଭର୍ସିଟିରୁ ଗୋଲ୍ଡ ମେଡ଼ାଲ ପାଇ, ତେଣୁ ମୁଁ ଖୁସି ଅଛି ଏବଂ ଭବିଷ୍ୟତରେ ଜଣେ ଆସିଷ୍ଟାଣ୍ଟ ପ୍ରଫେସର ହୋଇ ମୁଁ ଆମ ଅଞ୍ଚଳର ଶିକ୍ଷାର ମାନକୁ ଉନ୍ନତ କରିବା ପାଇଁ ଲକ୍ଷ୍ୟ ରଖିଛି। ସବୁଠାରୁ ବଡ଼ କଥା ହେଲା ନିତ୍ୟାଶ୍ରୀଙ୍କ ବାପା ଜଣେ ଅଟୋ ଡ୍ରାଇଭର। ଅଭାବୀ ଅନଟନ ମଧ୍ୟରେ ଥାଇ ମଧ୍ୟ ପୁଅର ପାଠପଢ଼ା ବେଶ ସଚେତନ ଥିଲେ ନିତ୍ୟାଶ୍ରୀଙ୍କ ବାପା ବିରଞ୍ଚି ନାରାୟଣ ସ୍ୱାଇଁ। ଦିନ ରାତି ଅଟୋ ଚଳାଇ ପରିବାର ପ୍ରତିପୋଷଣ କରିବା ସହ ପୁଅର ପାଠପଢ଼ା ପ୍ରତି ବେଶ ଯତ୍ନବାନ ଥିଲେ। ଅଟୋ ଚାଳକ କେତେ ଇଏ କରିବ, ଯଦି ଏଇଟା କିଛି ସରକାର ଅନୁଦାନ ଇଏ କରନ୍ତେ ତାହେଲେ ବଡ଼ ମାନସମ୍ପୁରରେ ମୋ ପୁଅ ଟିକେ ମୋର ମାନସ ମଧ୍ୟ ଏଇଟା ଗର୍ବ ହୁଅନ୍ତା। ସେ ଆଜି ଉତ୍କଳ ୟୁନିଭର୍ସିଟିରୁ ସିଟିରେ ଦିଦି ଟପର ହେଇଛି ଏବଂ ଗୋଲ୍ଡ ମେଡ଼ାଲ ପାଇଛି, ତେଣୁ ବିଶେଷ ଗର୍ବିତ। ସରକାରଙ୍କ ତୁ ଆର୍ଥିକ ଅନାଟନ ଭିତରେ କରି ପ୍ରବେଶ କରିବା ପରି ମଧ୍ୟରେ ଦୁଇ ପୁଅମାନଙ୍କୁ ଆମକୁ ବହୁତ ପରିଶ୍ରମ ଅକ୍ଳାନ୍ତ ପରିଶ୍ରମ କରିକି ଆମେ ଏତିକି ବାଟ ନେଇଛୁ। ଯେହେତୁ ସେ ଗୋଲ୍ଡ ମେଡ଼ାଲ ପାଇଛି, ଆର୍ଥିକ ସହାୟତା କିଛି ମିଳିଲେ ସେ ଗୋଟେ ପ୍ରଫେସର ହେଇ ବାହାରନ୍ତା, ଏତିକି ସରକାରଙ୍କ ଭିତରେ ପାଖରେ ଆମର ନିବେଦନ। ତେବେ ଅସୁବିଧା ଯାହା ବି ହେଉନା କାହିଁକି, ନିଜର ଆର୍ଥିକ ବ୍ୟବସ୍ଥା ଯେତେ ଦୁର୍ବଳ ଥାଉ ନା କାହିଁକି, ପାଠ ପଢ଼ିବାର ଲକ୍ଷ୍ୟ ଯେ ଦିନେ ନା ଦିନେ ସଫଳତାରେ ପହଞ୍ଚାଇବ ଏଥିରେ ସନ୍ଦେହ ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।